ଏଠି ଗାଁନୁ ସହରର ଜାତୀୟ ରାଜପଥ ଜୋର ଖରାର ତାତି ନେ ଚିକ୍ ଚିକ୍ କରୁଛେ ତାର ରଙ୍ଗ ଲାଲ ଜୋର ଜୋର ଫୁଲ ଶଙ୍କର ମନ ଘିନୁଛେ କୃଷ୍ଣଚୂଡ଼ା ରଙ୍ଗ ଥି ରଙ୍ଗୀନ ହେଇଛେ ପୁରା ପରିବେଶ କବି ଲେଖୁଛେ କେତେ କବିତା ଲେଖକ ମନ୍ଥି ଆସୁଛେ କେତେ କଥାନି ପ୍ରେମ ନାଇ ମାନେ ଝାଉ ଖରା ସୁନ୍ଦରୀ ଧାଙ୍ଗରି କୃଷ୍ଣଚୂଡ଼ା ଇ ଗ୍ରୀଷ୍ମ ଋତୁର ପ୍ରେମେ ପଡ଼ି ଖୁସାଥି ନୂଆ ପତର ଦେଇ ବୈଶାଖ ଜେଠେ ଆସି ଧାଇଁ ଦିହେ ଲାଲ ଉଣ୍ଣା ଉଢ଼ି ଦିହେ ଲାଲ ଉଣ୍ଣା ଉଢ଼ି ଏ କୃଷ୍ଣଚୂଡ଼ା ରଙ୍ଗର ମହକରେ ଏ କୃଷ୍ଣଚୂଡ଼ାର ନାଲି ଓଢ଼ଣୀରେ ଭାବୁକଟିଏ କବିଟିଏ ତାର କବିତା ଲେଖେ ଅନେକ କବିତା ଲେଖାଯାଇଛି ସମଗ୍ର ପୃଥିବୀରେ ଯେତେବେଳେ କୃଷ୍ଣଚୂଡ଼ା ପାଦ ଥାପିଥାଏ ଏ ମାଟିରେ ତାର ରଙ୍ଗରେ ବିମୋହିତ ପକ୍ଷୀଟିଏ ମଣିଷଟିଏ କେହି ବା ବାଦ ପଡ଼ିନଥାନ୍ତି ବୈଶାଖର ତାତିନେ କୃଷ୍ଣଚୂଡ଼ା ଆହୁରି ଲାଲ ହେଇ ବିଛେଇ ଯାଇଛେ ତା ରୂପ ଜଗତକେ କରିଦେଉଛେ ମତୁଆଲା ଦିନ ବଢ଼ବାର ସାଙ୍ଗେ ଖରାନେ ହସୁଛେ ସେ ଅଲଗା ଫୁଲ ଯେନ୍ତା ସେ ମହାପ୍ରଭୁଙ୍କର ପାଶେ ନାଇ ଲାଗେ ହେଲେ ତା ନାଁ ସାଙ୍ଗେ ଯୋଡ଼ି ହେଇଛେ ଭଗବାନଙ୍କର ନାଁ ସେନ୍ତା ଓଡ଼ିଆ ସାହିତ୍ୟ ନେ କେତେ କାବ୍ୟ କବିତା ରଚନା କରାହେସି ଲେଖା ହଉଛେ କେତେ ରକମ ରକମ ଗୀତ ଛଅ ଋତୁ ବାଣ୍ଟି ନେଲେ ଛଅ ଗୋଟି ଫୁଲ ସପ୍ତମ ରଙ୍ଗର ଫୁଲ ତୁ କୃଷ୍ଣଚୂଡ଼ା ଫୁଟିଲୁ ଗ୍ରୀଷ୍ମରେ ଆଶା ଆଣିଲୁ ମେଘମଲ୍ଲାରର ଏବଂ ଆଶା ଆଣିଲୁ ତୁ କାଳିଆ ସାହାନ୍ତର ଆଜି ନୁହେଁ ଓଡ଼ିଆ ସାହିତ୍ୟର ବହୁ କାଳରୁ କୃଷ୍ଣଚୂଡ଼ା ଉପରେ ଅନେକ ଗଳ୍ପ ଲେଖା ହେଇଛି କୃଷ୍ଣଚୂଡ଼ା ଉପରେ ଗୋଟେ ସୁନ୍ଦର ଉପନ୍ୟାସ ଅଛି କୃଷ୍ଣଚୂଡ଼ା ରହସ୍ୟ ଅନେକ କାହାଣୀ ଅଛି ଗୀତ ଅଛି ସିନେମା ଗୀତ ଅଛି ରେଡ଼ିଓ ଗୀତ ଅଛି ତେଣୁ କୃଷ୍ଣଚୂଡ଼ା ଗୋଟେ କବି ଲେଖିଥିଲେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ କବିଙ୍କର ଭାବନା ଥିଲା ଯେ କୃଷ୍ଣଚୂଡ଼ାର ବୟସ ତୁମେ ହସୁଛ ଲାଲ ଦିଶୁଛ ସୁନ୍ଦର ଚେହେରା ତୁମର ଅଛି ରଙ୍ଗ ତୁମର ମନ୍ଦ ନୁହେଁ କିନ୍ତୁ ଗୁଣ ମଧ୍ୟ ସେପରି ହେବା ଉଚିତ ଏହି ହେଉଛି କୃଷ୍ଣଚୂଡ଼ାର ଭାବ ଏବଂ ଭାବନାକୁ ନେଇ କବିମାନଙ୍କର ଅନେକ ଲେଖା ଓଡ଼ିଆ ସାହିତ୍ୟରେ ବିଭିନ୍ନ ସମୟରେ ଲେଖାଯାଇଛି ସତେ ବଡ଼ ସୁନ୍ଦରୀ କୃଷ୍ଣଚୂଡ଼ା ଯାହା ଲାଲ ରଙ୍ଗର ସୌନ୍ଦର୍ଯ୍ୟ କବି ଆର ପ୍ରକୃତି ପ୍ରେମୀକେ ଘିଚି ନେଉଛେ ତାର ପାସ୍କେ ବୋଧନୁ ସୀତାକାନ୍ତ ସିଂ ଅର୍ଗସ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।